ଆମେ କହିବା କଟିଆ ସୀମା ବିବାଦ ଦୀର୍ଘ ଦିନ ହେଲା ଚାଲି ଆସିଛି। ଆନ୍ଧ୍ର ଧୀରେ ଧୀରେ ଓଡ଼ିଶାର ଯେଉଁ କଟିଆ ସୀମାର ସୀମାରେ ଯେଉଁ ଆଦିବାସୀ ଲୋକ ରହୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଆକୃଷ୍ଟ କରିବେ ତାକୁ ସେ ଯୋଜନାବଦ୍ଧ ଭାବରେ ତାକୁ ଆନ୍ଧ୍ର କଟିଆକୁ ପ୍ରବେଶ କରୁଛି। ବିଗତ ଦିନମାନଙ୍କର ଦେଖୁଥିଲୁ ଯେ ଶିକ୍ଷା ବ୍ୟବସ୍ଥା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯୋଜନା ନେଇ ସେ କଟିଆରେ ପ୍ରବେଶ କରୁଥିଲା, କିନ୍ତୁ ଗତକାଲି ଯଥା କଥା ଯଦି କହିବା ବଡ଼ଦିନ ଯେହେତୁ ଖ୍ରୀଷ୍ଟ ସମାଜ ଲୋକ ସେଠାରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ପ୍ରଲୋଭିତ କରାଯିବ ତାକୁ ନେଇ ସେ କଟିଆରେ ପ୍ରବେଶ କରିଥିଲେ। ଏବଂ ଗତକାଲି ଯେଉଁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଏବଂ ସାଲୁର ଯେଉଁ ବିଧାୟକ ଅଛନ୍ତି ସେ ସେଠାରେ ବଡ଼ଦିନ ପାଳନ କରିଥିଲେ, ତା ସହିତ ବିଭିନ୍ନ ପ୍ରକାର ଯୋଜନାର ପ୍ରଲୋଭନ ସେମାନଙ୍କୁ ଦେଖେଇ ସେମାନଙ୍କୁ କିଭଳି ଭାବରେ ଆନ୍ଧ୍ର ଅଭିମୁଖ କରାଯିବ, କିଭଳି ଭାବରେ ସେମାନଙ୍କୁ ଆନ୍ଧ୍ର ଆଡ଼କୁ ଆକୃଷ୍ଟ କରାଯିବ ତାକୁ ସେ ଅନୁଧ୍ୟାନ କରିଥିଲେ। ସିଧାସଳଖ ଏ ନେଇ ଆଲୋଚନା କରିବା ଆମ ସହିତ ଯୋଡ଼ି ହେବେ ସେ ବରିଷ୍ଠ ଆଇନଜୀବୀ ଏବଂ ବରିଷ୍ଠ ବୁଦ୍ଧିଜୀବୀ ଯୋଡ଼ି ହେବେ। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଦେଖୁଥିଲୁ ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆନ୍ଧ୍ର ଅଭିମୁଖ ହଉଥିଲା ହଉଥିଲେ ଓଡ଼ିଶାର କଟିଆରବାସୀ। ବର୍ତ୍ତମାନ ଯଦି ଗାଲି କଥା କହିବା ସେଠାରେ ବଡ଼ଦିନର ପ୍ରଲୋଭନ ଦେଖାଇ ଯେତିକି ଖ୍ରୀଷ୍ଟ ସମାଜ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଜନାକୁ ନେଇ ସେମାନେ ପ୍ରଲୋଭନ ଦେଖାଇ ସେମାନଙ୍କୁ ଆକର୍ଷଣ କରୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଏହା ଦୃଢ଼ ଭାବରେ ନିନ୍ଦା କରିବା କଥା। ଗୋଟେ ରାଜ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରୁ ଉର୍ଦ୍ଧ୍ୱରେ, କେବଳ ଏହା ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର କଥା ନୁହେଁ, ସମଗ୍ର ଓଡ଼ିଆ ଜାତିର କଥା। ତେଣୁ ମୋ ହିସାବରେ ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣ ଓଡ଼ିଆବାସୀ, ଯେ ଭୌଗୋଳିକ ଗୋଟେ ରାଜ୍ୟର ଇଏ କ'ଣ, ତା'ର ଭୌଗୋଳିକ ପରିସ୍ଥିତି, ତା'ର ପ୍ରତ୍ୟେକ ରାଜ୍ୟର ସୀମା ଅଛି, ଯେହେତୁ ଏହା ଏକ ସଂଘ ରାଜ୍ୟ, ପ୍ରତ୍ୟେକ ରାଜ୍ୟ ଅନ୍ୟ ରାଜ୍ୟର ସୀମାକୁ ସମ୍ମାନ ଦେବା ଉଚିତ। ଯେତେବେଳେ ସୁପ୍ରିମକୋର୍ଟରେ ଏହା ବିଚାରାଧୀନ ଅଛି କୋଟିଆ ବିବାଦ, ସେହି ସମୟରେ ବାରମ୍ବାର ଆନ୍ଧ୍ର ଓଡ଼ିଶାର ଏଇ କୋଟିଆ ପ୍ରତି ଯେଉଁ ଅତିକ୍ରମଣ କରିବା ପାଇଁ ଯୋଜନାବଦ୍ଧ ଭାବରେ ଶିକ୍ଷା ନାଁରେ, ସ୍ୱାସ୍ଥ୍ୟ ନାଁରେ ଏବଂ କାର୍ଡ଼ ବାଣ୍ଟିବା ନାଁରେ, ଆଦିବାସୀ ଜାତି ମାନ୍ୟତା ଦେବା ନାଁରେ ଅନ୍ୟ ଜାତିମାନଙ୍କୁ ଯେଉଁ ଯାକ ଶେଡ୍ୟୁଲ୍ରେ ଆସିନାହାନ୍ତି ସେମାନଙ୍କୁ ଆମେ ତୁମର ଆଦିବାସୀରେ ମାନ୍ୟତା ଦିଆଇବୁ, ଏଇ ଯେଉଁ ମିଥ୍ୟା ପ୍ରଲୋଭନ ଦେଖି, ମିଥ୍ୟା ହଉ ବା ସେ ସତ୍ୟ ହଉ, ପ୍ରଲୋଭିତ କରି ଆମ ଭିତରେ ପଶି ଯାଉଛନ୍ତି। ଅଥଚ ନା ଜିଲ୍ଲା ପ୍ରଶାସନ ପାଖେ ଖବର ରହୁଛି, ଜିଲ୍ଲା ପ୍ରଶାସନ ବୋଧେ ମୋଟେ ଭିଜିଲାଣ୍ଟ ନୁହନ୍ତି।